ନମସ୍କାର ଲାଲାଜୀ। ନମସ୍କାର ଡାକ୍ତର ବାବୁ, ଆଶା ଦିଦି, ଆପଣମାନେ ଏଠି? ଆମେ ଆପଣଙ୍କ ସହିତ ଗୋଟେ ଜରୁରୀ କଥା ଉପରେ ଆଲୋଚନା କରିବାକୁ ଆସିଛୁ। ହଉ, କୁହନ୍ତୁ। ଫାଇଲେରିଆ ବିଷୟରେ ତ ଆପଣଙ୍କୁ ଜଣାଥିବ। ହଁ ଆଶା ଦିଦି। କଥା କ'ଣ କି, ଫାଇଲେରିଆକୁ ଅଟକେଇବା ପାଇଁ ବର୍ଷକୁ ଥରେ ଔଷଧ ନେବା ଜରୁରୀ, ଯାହା ସରକାରଙ୍କ ଦ୍ୱାରା ମାଗଣାରେ ଘରେ ପହଞ୍ଚେଇ ଦିଆଯାଉଛି। ଖୁବ୍ ଶୀଘ୍ର ଆପଣଙ୍କ ଗାଁରେ ଏହି ଔଷଧ ଆପଣଙ୍କ ପାଖରେ ପହଞ୍ଚାଇବା କାର୍ଯ୍ୟକ୍ରମ ବା ଏମ୍ଡିଏ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ, ଯେଉଁଥିରେ ଆଶା ଦିଦି ବା ଆଉ କେହି ସ୍ୱାସ୍ଥ୍ୟକର୍ମୀ ଏହି ଔଷଧ ନେଇକି ଘର ଘରକୁ ଯିବେ। ଆପଣ ତ ଏଇ ଗାଁର ଜଣେ ପ୍ରଭାବଶାଳୀ ବ୍ୟକ୍ତି। ସବୁ ଲୋକ ଆପଣଙ୍କୁ ଜାଣନ୍ତି, ମାନନ୍ତି ମଧ୍ୟ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ଦିଗରେ ଆମେ ଆପଣଙ୍କର ସହଯୋଗ ଚାହୁଁଛୁ। ହଁ, ଫାଇଲେରିଆରୁ ରକ୍ଷା ପାଇବାକୁ କିଏ ବା ନ ଚାହେଁ? କୁହନ୍ତୁ, ଆମକୁ କ'ଣ କରିବାକୁ ହେବ? ସବୁଠୁ ଆଗେ ତ ଆପଣ ନିଜ ଦୋକାନ ଆଗରେ ଗୋଟିଏ ପ୍ରମୁଖ ସ୍ଥାନରେ ଫାଇଲେରିଆକୁ ଅଟକାଇବା କାର୍ଯ୍ୟକ୍ରମର ଘୋଷଣା କରୁଥିବା ବ୍ୟାନର ବା ପୋଷ୍ଟର ପ୍ରଦର୍ଶିତ କରିବେ, ଯାହା ଆପଣଙ୍କୁ ଆମେ ଯୋଗାଇ ଦେବୁ। ତା ସହିତ ଆପଣ ନିଜର ନୋଟିସ୍ ବୋର୍ଡରେ ବି ଏହି କାର୍ଯ୍ୟକ୍ରମର ଘୋଷଣା କରିଦେବେ। ସେଥିରେ ତାରିଖ ଆଉ ସମୟ ବି ଲେଖିଦେବେ, ଯାହାଦ୍ୱାରା ଏଠାରୁ ରାସନ ନେବା ଲୋକଙ୍କୁ ଏହାର ସୂଚନା ମିଳିଯିବ। ଆପଣଙ୍କ ପାଖକୁ ରାସନ ନେବାକୁ ଅନେକ ଲୋକ ଆସୁଛନ୍ତି। ଲୋକଙ୍କୁ ରାସନ ଦେବା ପୂର୍ବରୁ ଏମଡିଏ କାର୍ଯ୍ୟକ୍ରମ ସମ୍ପର୍କରେ ଦିଆଯାଉଥିବା ଫାଇଲେରିଆ ନିରାକରଣ ପାଇଁ ଔଷଧର ଲାଭ ବିଷୟରେ କୁହନ୍ତୁ ଆଉ ଏମଡିଏ କାର୍ଯ୍ୟକ୍ରମ ସମୟରେ ଏହି ଔଷଧ ଖାଇବାକୁ ପ୍ରେରିତ କରନ୍ତୁ। କାହିଁକି ନୁହେଁ? ଏହା ତ ଆମର କର୍ତ୍ତବ୍ୟ। ସୂଚନା ଅଭାବ କାରଣରୁ କେତେଥର କିଛି ଲୋକ ଏହି ଔଷଧ ନେବାକୁ ମନା କରନ୍ତି। ଏମିତି ଲୋକଙ୍କୁ ଆଉ ତାଙ୍କ ପରିବାରକୁ ଅଭିଯାନ ସମୟରେ ବୁଝାଇବାରେ ବି ଆପଣଙ୍କର ସହଯୋଗ ଦରକାର। ଆପଣଙ୍କ କଥାକୁ ତ କେହି ଟାଳି ଦେଇପାରିବେନି। ଏହା ହେଉଛି ବହୁତ ଜରୁରୀ କାର୍ଯ୍ୟକ୍ରମ। ଆମର ଡିଏମ୍ ସାର୍ ନିଜେ ଏହାର ଦେଖାଶୁଣା କରୁଛନ୍ତି। ତାଙ୍କର କହିବା କଥା, ଏହାକୁ ସଫଳ କରିବା ପାଇଁ ଯେମିତି ରାସନ ଡିଲରଙ୍କୁ ଭାଗିଦାରୀ କରିବା ଅତ୍ୟନ୍ତ ଜରୁରୀ। ଆମେ ହେଉଛୁ ଏ ଗାଁରେ ରହୁଥିବା ଲୋକ। ଏହା ତ ଆମର କର୍ତ୍ତବ୍ୟ ଆଉ ଦାୟିତ୍ୱ। ଆପଣ ନିଜେ ଚାଲି ଚାଲି ଆମ ଦୋକାନକୁ ଆସିଛନ୍ତି। ଡିଏମ୍ ସାର୍ ଆମ ଉପରେ ଭରସା କରିଛନ୍ତି। ମୁଁ ନିଶ୍ଚୟ ଏହି କାର୍ଯ୍ୟକ୍ରମରେ ଆପଣଙ୍କୁ ସହଯୋଗ ଦେବି। ଫାଇଲେରିଆରୁ ସୁରକ୍ଷାରେ ତ ସମସ୍ତଙ୍କର ମଙ୍ଗଳ ରହିଛି। ଫାଇଲେରିଆକୁ ଅଟକେଇବା ପାଇଁ ମଶାରୀ ବ୍ୟବହାର କରନ୍ତୁ, ନିଜର ଆଖପାଖରେ ପାଣି ଜମିବାକୁ ଦିଅନ୍ତୁ ନାହିଁ ଆଉ ଏମ୍ଡିଏ ଅଭିଯାନରେ ସରକାରଙ୍କ ଦ୍ୱାରା ମାଗଣାରେ ଦିଆଯାଉଥିବା ଫାଇଲେରିଆ ରୋଧୀ ଔଷଧ ଖାଆନ୍ତୁ। ମନେ ରଖିବେ, ଫାଇଲେରିଆର ଏକମାତ୍ର ଉପଚାର ହେଉଛି ଏହାକୁ ହେବାକୁ ଦେବା ନାହିଁ। ମିଶିକି ରୋକିବା ଫାଇଲେରିଆ।